ଜଣେ ଯୁବକ ସାଧୁଙ୍କ ପାଖରେ ପହଞ୍ଚି କହିଲା, ଆଜ୍ଞା, ଆତ୍ମଜ୍ଞାନ ପାଇବାର ସହଜ ବାଟ ଅଛି କି? ସାଧୁ କହିଲେ, ଅଛି। ଯୁବକ କହିଲା, ସେ ବାଟଟି ବତାଇ ଦେବେ କି? ସାଧୁ କିଛି ଦୂରକୁ ଆଙ୍ଗୁଳି ଦେଖାଇ କହିଲେ, ଦେଖ ସେ ବୃଦ୍ଧ ବ୍ୟକ୍ତିକୁ, ଯିଏ ଗଛରେ ପାଣି ଦେଉଛନ୍ତି। ସେ ଅତି ସହଜରେ ବାଟରେ ଆତ୍ମଜ୍ଞାନ ଲାଭ କଲେ। ତାଙ୍କୁ ସେ ବାଟଟି ବିଷୟରେ ପଚାରି କାମରେ ଲାଗିଯାଅ। ଯୁବକ ସେହି ବୃଦ୍ଧ ପାଖକୁ ଗଲା ଏବଂ ସାଧୁ ତାଙ୍କୁ ପଠାଇଛନ୍ତି ବୋଲି କହି ସହଜ ବାଟଟି ବିଷୟରେ ଜାଣିବାକୁ ଚାହିଁଲା। ବୃଦ୍ଧ ଅତି ବିନମ୍ର ଭାବରେ କହିଲେ, ମୁଁ କେବଳ ଆଶ୍ରମ ପିଣ୍ଡାରେ ବସି ବସି ଆତ୍ମଜ୍ଞାନ ପାଇଗଲି। କିଛି କରିବାର ଲୋଡ଼ା ନାହିଁ। ଏହା ହିଁ ସବୁଠାରୁ ସହଜ ବାଟ। ଯୁବକ କହିଲା, ଏତେ ସହଜ ବାଟ ଅଛି କି? ତାପରେ ଯୁବକ ମନ ଖୁସିରେ ଘରକୁ ଫେରିଲା ଓ ଘର ବାରଣ୍ଡାରେ ବସି ରହିଲା। ଅନେକ ଦିନ ବସିଲା ପରେ ଯେତେବେଳେ କିଛି ଘଟିଲା ନାହିଁ, ସେ ପୁଣି ସାଧୁଙ୍କ ପାଖକୁ ଗଲା। ସାଧୁ କହିଲେ, କିଛି ମିଳିଲା? ଯୁବକ କହିଲା, କିଛି ନାହିଁ। ତାଙ୍କ କଥା ମାନି ଅନେକ ଦିନ ବସି ରହିଲି, କିନ୍ତୁ ଫଳ ଶୂନ୍ୟ। ସାଧୁ କହିଲେ, ସେ ଯେମିତି ବସିଥିଲେ ସେମିତି ବସିଥିଲ ତ? ଯୁବକ ଏବେ ବୃଦ୍ଧଙ୍କ ପାଖକୁ ପୁଣି ଦୌଡ଼ିଲା। ଏବେ ତାଙ୍କ ପାଖରେ ବସି ସବୁ ଶୁଣିଲା। ଘରକୁ ଫେରି ସେହି ଅଭ୍ୟାସ ଆରମ୍ଭ କଲା, କିନ୍ତୁ ଏଥର ବସିବା ପୂର୍ବରୁ ତାର ସମ୍ପୂର୍ଣ୍ଣ ଭିନ୍ନ। ଏହା ଥିଲା ଧ୍ୟାନସ୍ଥ ହେବା ଭଳି। ଅନେକ କାଳ ପରେ ସେ ଆତ୍ମଜ୍ଞାନ ଲାଭ କଲା। ପ୍ରଥମ ଆତ୍ମଜ୍ଞାନଟି ଥିଲା, ବସି ରହିବା ମଧ୍ୟ ଏକ କଷ୍ଟକର ସାଧନା ଏବଂ କୌଣସି ସାଧନା ସହଜ ସାଧ୍ୟ ନୁହେଁ।